नमस्कार पल्ल पट्टनायक ओडिया गुर क्लास को आपण को बहुत बहुत स्वागत करे मुझे आपण मानक पिजी रिल पढ़ापा जाऊनि एस एसबी ओपीएससी ने जे आर एफ कि पढ़ापी मुझे आपण मान को जि सी मॉडल एस रो एईसीसी कम्युनिकेटिव लांगुएज जोगर भाषा विषय आलोचना करने जा बहुत सारा छात्र छात्री यही जोजग अनुविधि यह जो सी क्लास कर बहुत अनुभव बहुत गुड क्लास आमर हो तेणु एसी सी आपण मानक बहुत साजिद मु क्लास करने जाऊँ ते आज, आज आम कौन पढ़ा पे আজি আমি পড়া যোগাযোগ অনুবিধি চালু আমি এই যোগাযোগ অনুবিধি কন কমুনিকেসন মিনিং নেচর স্কোপ নেসেসিটি এসব বিষয় ডিটেলসরে আলোচনা করে নামা যেত দূর সম্ভব মু আপন মানুষ যোগাযোগ অনুবিধি কম্যুনিকেসন মিনিং নেচর স্কোপ নেসেটি টাইপস বিষয় चेस्टा करी बुझेवाई आपदी बुझिपारे मत निश्चित भाव में मोर कमेंट सेक्शन रे में जन आपण को चेस्ट करी बुझेदेप तेज पे प्रथम चलतु आम बुझ ना कम्युनिकेसन टा कौन जोज जोगा, जोगा, आम इंग्लीस जहाँ कि बुझुचू कम्युनिकेसन कथबार्ता आज आम फेसबुक माध्यम माध्यम रे हो व्हाट्सएप रे हो हूँ माध्यम रे हो हाँ ଆମେ ପରସ୍ପର ସହିତ ଲୋକ ଜଗତ ସହିତ ଆମେ ଗୋଟିଏ ପରସ୍ପରର ସମ୍ପର୍କ ରଖିଛୁ ତେବେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ସମାଜରେ ତା'ର ଜନ୍ମ ଆମେ ସମସ୍ତେ ଜାଣିଛୁ ଯେ ଆମେ ସମସ୍ତେ ଯୋଗସୂତ୍ର ରଖିବାକୁ ବାଧ୍ୟ କେହି ମଣିଷ ଏକଲା ବଞ୍ଚିପାରେନି ନିଜ ନିଜ ପାରସ୍ପରିକ ଭାବ ବିନିମୟ ହେଉଛି ଯୋଗାଯୋଗ ମନେ ରଖନ୍ତୁ ଯେ ଆମେ ନିଜ ନିଜ ଭିତରେ ଯେଉଁ ସମ୍ପର୍କଟି ରଖିଛେ ତାକୁ ଏକା ଆମେ କମ୍ୟୁନିକେସନ୍ କହୁଛେ ବା ଯୋଗାଯୋଗ କହୁଛେ ବାସ୍ ଏତିକି ମନେ ରଖିଦିଅନ୍ତୁ ତାର ଡେଫିନେସନ୍ ହେଲା ନିଜ ନିଜ ଭିତରେ ଆମେ ଯେଉଁ ପାରସ୍ପରିକ ଭାବର ବିନିମୟ କରୁଛେ ସେଇଟା ହେଉଛି ଯୋଗାଯୋଗ ବାସ୍ ଭେରି ସିମ୍ପଲ ଖାଇବା ପିନ୍ଧିବା ବାସଗୃହ ଏସବୁ ଯେମିତି ଆମର ମୌଳିକ ଆବଶ୍ୟକତା ସେତିକି ଭିତରେ କେବଳ ମଣିଷ ବଞ୍ଚେନି ଆମର ଗୋଟିଏ ସୋସିଆଲ ଲାଇଫ୍ ଅଛି ଗୋଟେ କଲଚରାଲ୍ ଲାଇଫ୍ ଅଛି ଆମର ସାମାଜିକ ସାଂସ୍କୃତିକ ଜୀବନ ଚଳନୀ ସହିତ ଏସବୁ ଗୁଡ଼ିକ ଏ ଯେଉଁ ଯୋଗାଯୋଗ ସହିତ ସଭ୍ୟତା ସଂସ୍କୃତି ସବୁକୁ ସବୁ ସାଙ୍ଗରେ କନେକ୍ଟ କରାଇଛି ତେବେ କ'ଣ ଏଇ ଯୋଗାଯୋଗ ଯୋଗାଯୋଗ ମନେ ରଖନ୍ତୁ ଆପଣଙ୍କର ବହିରେ ମଧ୍ୟ ଦେଇଛି ଯେ ବକ୍ତା ଯେତେବେଳେ ଗୋଟେ କଥାଟା କହୁଛି ଶ୍ରୋତା ଯେତେବେଳେ ଗୋଟିଏ କଥାଟେ ଶୁଣୁଛି সেতবে তাঁকর কন বিনিময় হোক তথ্য বিনিময় হোক এবার দেখো আজ আপনার মানে মো ক্লাস কু আস্ত মু আপন মানুষ যোগাযোগ কথা তে তবে আমাদের গোটি মাধ্যম আছে সেটা কোণ না ইউট্যুব চ্যানেল সেমিতি বহুত প্রকার কমুনিকেসন অবস্থা অন কুচি মু কণ আপন মানুষ কিন্তু প্রথমে মো চিন্তা করে নৌ তেমন চিন্তন প্রকৃত প্রথমে আবশ্যক केमिं कह मो मन भर गोटे अभिलाष सृ्ट मोर प्रकाश करने को इच्छा है कहकु कहु मानको कहकता भाविली तेज जो मो कथा शुणुंत आज आप कथा शुणुंट आपर इच्छा अच्छे कि नहीं तेणु तपनी जानवी श श्रोता मान प्रतिक्रिया केमी आपण मानक आज मो एसी क्लास भल लगुच कि नहीं तेणु ଯୋଗାଯୋଗର ବ୍ୟବସ୍ଥାରେ ଆମେ ଜାଣିବା ଯେ ଅଂଶଗ୍ରହଣକାରୀ ଆବଶ୍ୟକ ଅଛି ତଥ୍ୟ ଆବଶ୍ୟକ ଅଛି ମାଧ୍ୟମ ଆବଶ୍ୟକ ଅଛି ଅବସ୍ଥା ପ୍ରଦୂଷଣ ଅର୍ଥ ଅବବୋଧ ପ୍ରତିକ୍ରିୟା ଏ ବହୁତ ଗୁଡ଼ିଏ ଜିନିଷ ଆମକୁ ଆବଶ୍ୟକ ଅଛି ମନେ ରଖନ୍ତୁ ଯୋଗାଯୋଗ ପ୍ରକ୍ରିୟାରେ ଅଂଶଗ୍ରହଣକାରୀ ତଥ୍ୟ ପ୍ରେରକ ଗୋଟିଏ ତଥ୍ୟକୁ ପ୍ରାପକଙ୍କ ପାଖକୁ ପ୍ରେରଣ କରିଥାନ୍ତି ଏହି ତଥ୍ୟ ବିଭିନ୍ନ ମାଧ୍ୟମ ଦେଇ ଗତି କଲାବେଳେ ବିଭିନ୍ନ ଅବସ୍ଥା ଭିତର ଦେଇ ପ୍ରଦୂଷଣର ଶିକାର ହୁଏ ତେଣୁ କେତେବେଳେ ତଥ୍ୟର ମୂଳ ଉଦ୍ଦେଶ୍ୟ ପ୍ରାପକ ପାଖରେ ଅର୍ଥ ବଦଳରେ ଭିନ୍ନତା ସୃଷ୍ଟି କରେ ମୁଁ ଆର୍ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ କହିବି ଗୋଟେ ଲୋକକୁ ଆପଣ କାନରେ କହୁଛନ୍ତି ଫୁସ୍ଫୁସ୍ କରିକିରି କହୁଛନ୍ତି ତାହେଲେ ସେଇ ଲୋକ ଶୁଣିପାରୁନି ସେ ଆଉ ଗୋଟେ କ'ଣ କଥାଟା ଶୁଣିଦେଲା ତ ଏମିତି ଯଦି ହୁଏ ତାହେଲେ ସେ ଲୋକ ପାଖରେ ଆପଣଙ୍କର କଥାଟା ପହଞ୍ଚି ପାରିଲାନି কি গোটেই কথা পঞ্চি গেলা তেণু সেইটা প্ৰদূষিত হৈ গলা অৰ্থ যেতিয়া বুজা কথা মনছ সেই বুজি পাৰিলি তে কহিলা যে এই জিনিছ প্ৰদূষিত হৈ গলা বুলি তাক আমি অৰ্থ প্ৰদূষণ বুলি কয় তাৰপিছত যোগাযোগৰ ভিত্তিটা কণ আমি সমস্ত গোটেই কমুনিটি লাইফ ৰ অ গোষ্ঠীগত জীৱনৰে অঁ ৰো কমুনি গোষ্ঠীগত জীৱনৰ পৰিপ্ৰকাশ অভিবৃদ্ধি মানে ক'ত

ବୈଜ୍ଞାନିକ ମନୋଭାବ ପାଇଁ ଏମିତି ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟ ସାହିତ୍ୟ ସଙ୍ଗୀତ ସଭ୍ୟତା ସଂସ୍କୃତି ଏସବୁ ପାଇଁ ଆବଶ୍ୟକ ପଡ଼ିଲା ଏବେ ଆମେ ଯେଉଁ ୱାର୍ଲଡ଼ରେ ବଞ୍ଚୁଛେ ପିଲାମାନେ ଯେଉଁ ସମାଜରେ ବଞ୍ଚୁଛେ ମନେ ରଖନ୍ତୁ ଚଳନ୍ତି ସମାଜ ହେଉଛି ଯୋଗ ଯୋଗାର ସମାଜ ଏହା ବିନା ସମାଜ ଗତିଶୀଳ ଅସମ୍ଭବ ତେଣୁ ଏପରି ଭାବରେ ଯଦି ଆମେ ବିଚାର କରିବା ତେବେ ଦେଖିବା ଯେ ମାନବ ସଭ୍ୟତାର କ୍ରମ ବିକାଶ ସହିତ ଯୋଗଯୋଗ ଅବିଚ୍ଛେଦ୍ୟ ଭାବରେ ଅଙ୍ଗ ହୋଇକି ପାଲଟିଯାଇଛି ତେବେ ଯୋଗାଯୋଗର ଅର୍ଥ ତରୁଣ ଶବ୍ଦକୋଷ କ'ଣ କହୁଛନ୍ତି ଯୋଗାଯୋଗମାନେ ମିଳନ ସାମଞ୍ଜସ୍ୟ ଐକ୍ୟ ଖବର ଦେବା ନେବା ଆଦାନ ପ୍ରଦାନ ମୁଖ୍ୟତଃ ହେଉଛି ଖବର ଦେବା ନେବା ଆନନ୍ଦ ପ୍ରଦାନ ତେବେ ଆମର ପରସ୍ପରର ସଂଯୋଗ କରିବା ସରଳ ଓଡ଼ିଆ ଅଭିଧାନ କ'ଣ କହୁଛନ୍ତି ନା ପରସ୍ପରର ସଂଯୋଗ କରିବା ଇଂଲିଶରେ କ'ଣ କହିଲେ ନା କମ୍ୟୁନିକେସନ୍ ଏଇ ଯେଉଁ କମ୍ୟୁନିକେସନ୍ ଶବ୍ଦଟି କମୁନିକୋ ଶବ୍ଦରୁ ନିଆଯାଇଛି ଏହାର ଅର୍ଥ କ'ଣ ଯେ ସାମାଜିକ ପ୍ରକ୍ରିୟାରେ ଅସଂଖ୍ୟ ମାର୍ଗରେ ମଣିଷ ପରସ୍ପର ସହିତ ସମ୍ବଦ୍ଧ କରିବାଟା ତାହେଲେ ଆମେ ବହୁତ ସିମ୍ପୁଲରେ ବୁଝିଯିବା ଚାଲନ୍ତୁ କୌଣସି ଗୋଟିଏ ଭାବ ବିନିମୟ କଲେ କୌଣସି ଉଦ୍ଦୀପନାର ସଞ୍ଚାରଣ କଲେ গোটেই মস্তিষ্ক অন্নজু প্ৰভাৱিত কলে এই যি বক্তা জনা ক'ত দেখোন আজি মই আপোনাক এই ক্লাছা কলি আপোন শুনিলে আপোনালোক বিষয়ে মই ডাইৰেক্ট ফিজিকা কনেক্ট হৈনি ফিৰিবি আপোনৰ মোৰ গোটেই কনেকচন হৈগল তুমি সামাজিক ব্যৱস্থাৰে সূচনাৰে ইনফৰ্মচনৰ বিনিময় অৰ্থৰ প্ৰসাৰণ এই চবু হ'ল যোগাযোগ সৰল ভাষাৰে কহিলে কিছু নিৰ্দিষ্ট ইচাৰা সংকেত তথ্য প্ৰতীক মাধ্যমেৰে ଦୁଇ କିମ୍ବା ତାଠାରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଭାବନା ଚିନ୍ତାଧାରା ସୂଚନା ଆବେଗ ଜ୍ଞାନ ଓ ମନୋବୃତ୍ତିର ବିନିମୟ ହେଉଛି ସୂଚନା ବା ଯୋଗାଯୋଗ ବହୁତ ସିମ୍ପଲ ଜଣେ କହୁଛି ଆଉ ଜଣେ ଶୁଣୁଛି ଜଣେ ଗ୍ରହଣ କରୁଛି ଆଉ ଜଣେ ତାକୁ ଦେଉଛି କ'ଣ ପ୍ରେରଣା କରୁଛି କ'ଣ ଦେଉଛି ଜଣେ ଭାବନା ଚିନ୍ତାଧାରା ସୂଚନା ମନୋବୃତ୍ତି ଆବେଗ এই সবগুলো দে মাধ্যম কণ না মৌখিক বি পারে লিখিত বি হয়েপরে সোশিয়াল মিডিয়া হয়েপরে তে জন কুচি গোটে রেডিও টেলিভিজন আমি বিভিন্ন মাধ্যমে আমি পঁচাইবা যোগাযোগর অনুবৃদ্ধি কো যোগাযোগ হচ্ছে গোটে সামাজিক সার্থক প্রক্রিয়া এইটা বিশ্বস্তরের ক্রমে আমার বিশ্ব দেখুন আমি এইটির বসিক কথাবার্তা করছি আপনার ঘরে আপনি শুনেছেন তেমন আমি বিভিন্ন মাধ্যমে আমি কেমি যোগাযোগ করছু গোটে হচ্ছে বাচনিক যোগাযোগ গোটে হচ্ছে লিখিত মো কথার কহিলি লেখিকিবি দেি বা ঠরাঠরি করি সাঙ্ক ভাবে তো বিভিন্ন মাধ্যমে আমি যোগাযোগ করে পারে দৃশ্য শ্রাব্য যোগাযোগ দৃশ্যশ্রাব্য যোগাযোগ কন আপনার ফিল্মটা দেখলে আপনার ইউট্যুব দেখে কিছু গোটে দৃশ্য শ্রাব্য দৃশ্য মানে ফিল্মটা দেখা ଶ୍ରାବ୍ୟ ମାନେ ଶୁଣିବା ତେଣୁ ବିଭିନ୍ନ କ୍ଷେତ୍ରରେ ଆମେ ଦୃଶ୍ୟ ଯେମିତି ଆମେ ଏକ୍ଜାମ୍ପଲ ନବା କେତେକ ଗୋଟେ ସାପ ଚିତ୍କାର କରୁଛି ଗୋଟେ କୋଇଲିର ମଧୁର କୁଜନ ଶୁଣାଯାଉଛି ଗୋଟେ କୁକୁଡ଼ାରେ କୁ କୁହୁ ଶବ୍ଦ ହେଉଛି ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ସ୍ୱର ଗୋଟେ ଗୋଟେ ସଂକେତ ଅତୀତରେ ଏଇ ଯୋଉ ପଶୁପକ୍ଷୀଙ୍କ କଥାକୁ ଅନୁକରଣ କରି ଯୋଗାଯୋଗ ରକ୍ଷା କରା ଯାଇପାରୁଥିଲା ଶ୍ରାବ୍ୟ କଣ ଖାଲି ଆମେ ଶୁଣିକି ମନେ ରଖିବା ରାଜା ରାଜୁଡ଼ାଙ୍କ ମନରେ କଣ କରାଯାଉଥିଲା भेरी, तुरी एसबू कले कर शब्द करसिले लोग जान पारे युद्ध रू फेरिकसिले एवं हुइसिल जब शुण दौर आमर हुईसिल शुणीद जे जदि के हुइसिल मार देला पुलिस गले सेमती लाल बती ट्रैफिक रे आपण रही आपण को कह गला रहीप अभिनयात्मक विभिन्न अभिनय लोक जनच कह चाहते सांकेत ମୁଁ ଆପଣଙ୍କୁ କହିଲି ଟ୍ରାଫିକରେ ଆପଣ ଲାଲ ଲାଇଟ୍ ନୀଳ ଲାଇଟ୍ ଏସବୁ ଦେଖିକି ଜାଣିଯାଉଛନ୍ତି କ'ଣ କହିବାକୁ ଚାହୁଁଛନ୍ତି ସେଇଟା ସାଙ୍କେତିକ ଶବ୍ଦ ସ୍ୱର ଯୋଗାଯୋଗ ବାଚନିକ ଯୋଗାଯୋଗ କଥାରେ ଶବ୍ଦରେ ଏସବୁ ଆଉ ପ୍ରତ୍ୟକ୍ଷ ଯୋଗାଯୋଗ ସାଙ୍ଗେ ସାଙ୍ଗେ ଯଦି ଜଣେ କହୁଛି ଜଣେ ଶୁଣୁଛି ସେଇଟା ହେଲା ପ୍ରତ୍ୟକ୍ଷ ଯୋଗାଯୋଗ ଏହାର ଆବଶ୍ୟକତା କ'ଣ ସିମ୍ପୁଲ କଥା ମଣିଷ ସହିତ ମଣିଷର ସମ୍ପର୍କ ରଖିବା ପାଇଁ କାହିଁ ଏହାର ଆବଶ୍ୟକତା ଅଛି তেবে আমি বিভিন্ন প্রকার যোগাযোগর প্রকার ভেদ চালু বুঝি যা আমার জীবনের সাহিত্য, সঙ্গীত বিজ্ঞান বাণিজ্য শিল্প সংস্কৃতি শিক্ষা কৃষি গোটে ব্যক্তি ভাবরে ভাব সবুড়ে সে কনেক্ট রই থাকে যোগাযোগ প্রকার ভেদরে দেখি দেখিপার না কতবে সে কথিতরে বা কথা আমি কৌচা কতবে লিখিতরে কতবে ব্যক্তিগত ভাবে সামাজিক ସାଂସ୍କୃତିକ କଲଚରାଲ୍ ନାଚ ଗୀତ ଯେଉଁ କରୁଛେ ତା ଦ୍ଵାରା ବି ଆମେ ଯୋଗାଯୋଗ କରିପାରୁଛେ ସାହିତ୍ୟିକ କବିତା ଗଳ୍ପ ନାଟକ ବ୍ୟବସାୟ ବାଣିଜ୍ୟ ଏହା ଦ୍ଵାରା ବି ଆମେ ପରସ୍ପର ସହିତ କନେକ୍ଟ ହେଇକି ରହିଛେ ତେଣୁ କଥିତ ମାଧ୍ୟମ କ'ଣ ଆମେ କଥା କହୁଛେ ଆଉ ଜଣେ ଶୁଣୁଛେ ତେଣୁ ତା ଦ୍ଵାରା ଆମେ କନେକ୍ଟ ହେଇଗଲେ ଲିଖିତ କ'ଣ ନା ଆନୁଷ୍ଠାନିକ ସରକାରୀ ବେସରକାରୀ ଏସବୁ ଯେଉଁଟା ଆମେ ଲେଖା ଲେଖି କରିକିରି ପରସ୍ପରର ଭାବ ବିନିମୟ କରୁଛେ ସାଂସ୍କୃତିକ କ'ଣ ନାଚ ଗୀତ ଏସବୁ କଥା ହେଇଗଲା ତେଣୁ ବ୍ୟକ୍ତିଗତ ସ୍ତରରୁ ସାମାଜିକ ସ୍ତରକୁ ଗଲାବେଳକୁ ଆମକୁ ସାମାଜିକ ଯୋଗାଯୋଗ ଆବଶ୍ୟକ ପଡ଼ୁଛି ନୃତ୍ୟ ଗୀତ ବିଭିନ୍ନ ସ୍ଥାନରେ ଖାଦ୍ୟପେୟ ପିଠାପଣା ଏସବୁ ଦ୍ଵାରା ମଧ୍ୟ ସାଂସ୍କୃତିକ ଯୋଗାଯୋଗ ହେଉଛି ବ୍ୟକ୍ତିଗତ ଆନ୍ତଃ ଯୋଗାଯୋଗ କ'ଣ ପରସ୍ପର ଯୋଗାଯୋଗ କ'ଣ ଆମେ ଜାଣିଛୁ ଭଲ ଭାବରେ ଆମେ ପରସ୍ପର ସହିତ କନେକ୍ଟ ହେଇକି ଅଛୁ ବିଭିନ୍ନ ମାଧ୍ୟମରେ ଆନ୍ତଃ ଯୋଗାଯୋଗ ଦଳଗତ ଯୋଗାଯୋଗ କ'ଣ ନା ଗ୍ରୁପରେ ଆମେ ଯେଉଁ କଥା କହୁଛେ ଦୁଇ ଜଣରୁ ଅଧିକ যে সাগমেড়ে খটি কলে কতবে দোকানের কলে এমতি অবস্থায় আমি দলগত যোগাযোগ করে পড়ুচে তেমনি আজর দুনিয়া সবু অধিক দরকার পড়ুচি বা আমার সাহায্য করছি গণযোগাযোগ বা মাস কম্যুনিকেসন জণকর বা গণক দ্বারা গণক সহিত হাওয়া যোগাযোগ প্রক্রিয়া কু গণযোগাযোগ কুযায় মা কম্যুনিকেসন কে ମନୁଷ୍ୟ ପାଇଁ ହେଉଥିବା ବିଭିନ୍ନ ପ୍ରକାରର ଯୋଗାଯୋଗ ମଧ୍ୟରୁ ସର୍ବଶ୍ରେଷ୍ଠ ଯୋଗାଯୋଗ ହେଉଛି ଗଣ ଯୋଗାଯୋଗ ବିଭିନ୍ନ ପ୍ରକାରର ନିଜସ୍ୱ ସାମାଜିକ କାର୍ଯ୍ୟସ୍ଥଳରେ ମନୁଷ୍ୟ ଯୋଗାଯୋଗ ଘଟିଥାଏ ମାର୍କୋଲିକ ମତରେ ଗଣ ଯୋଗାଯୋଗ ଓ ସ୍ୱ ଯୋଗାଯୋଗ ହେଉଛି ସେହି ପିରାମିଡ଼ର ମୂଳ ବା ଭିତ୍ତି ଏଇ ଯେଉଁ ପିରାମିଡ଼ର ସବୁଠୁ ମୂଳ ଜିନିଷ ହେଉଛି ଗଣଯୋଗାଯୋଗ ଆପଣମାନେ ଜାଣିକି খুশি এবে আপন মানে সমস্ত গণযোগাযোগর পিলা আজি দুনিয়ার পিলা এই গণ গণযোগাযোগ কাহকু কহার টেলিভিজন হোক বা টেলিপ্রিটর হোক বা যে বিভিন্ন প্রকার মা প্রিট মিডিয়া বা আজ আমি ফেসবুক হাটসঅপরে বিভিন্ন ভাবে ইনস্টাগ্রামে বিভিন্ন ভাবে যে যোগাযোগর আমি যোড়াইছি বিভিন্ন মাধ্যমে সেইটা হচ্ছে জীবন ও জীবিকা অপরিহার্য হয়ে পড়ছে সেটা তো আপনার বুঝেবা বি আবশ্যক না আজ ইউট্যুব মাধ্যমে আপনি কত সুন্দর যোড়ি হয়েছে সঙ্কেত মাধ্যমে আপনার কহিলি বিভিন্ন সংকেত মাধ্যমে আমি যোড়ি হয়েছে চিত্র মাধ্যমে শব্দ মাধ্যমে অভিলেখ কথ্য মাধ্যমে লেখ্য মাধ্যমে আমি যোড়ি হয়েছে তেম পারিক সামাজিক ব্যবস্থা যে আমি যোগাযোগ বলে কবা তেবে আপনার মানে এটা পড়ন্তু যদি আপোনৰ কিছুবি প্ৰব্লেম হ'ব মই আপোনাক কৰি ৰখিবি যে ইয়াৰ পি ডি এফ মই আপোনাৰ চেয়াৰ কৰি পাৰিবি তে যদি আপোনাৰ বহি নাহি তব আপ বহিপাৰিব যোগাযোগ কমুনিকেটিভ লাঙুৱেজ আপোনাৰ ৰখন্তু যদি বহি নাহবি আপোনাক পি ডি এফ চেয়াৰ কৰি পাৰিবি আমাৰ টেলিগ্ৰাম চানেলৰৰ লিংক মই আপোনাক চেয়াৰ কৰি দিবি আপোনাৰ সেই টেলিগ্ৰাম চানেল্ৰ জইন কৰি যাবি পল্লীশ্ৰী পট্টনা গুৰু সেটিমধ্যে মু আপনার সাথে পিডিএফ সেয়ার করেদে আপনার পিডিএফটি রাখি দেবে প্রথম চ্যাপ্টরটি আপনার যোগাযোগ অনুবিধি আজ আপনার পড়ে দেি বহু সুন্দর ভাবে আপনার বুঝাই দেি যোগাযোগ অনুবিধি রিতীয় মাধ্যমে যোগাযোগ পরিভাষা অনুবিধি পরিসর ও প্রকার ভেদ মু আপন মানুষ সাক্ষাৎকার ও ভাষণ কলা পড়ে ସବୁଗୁଡ଼ିକ ସମ୍ବାଦର ପରିଭାଷା ପରିସର ସବୁଗୁଡ଼ିକ ମୁଁ ଆପଣଙ୍କୁ କଭର୍ କରିବାକୁ ଚେଷ୍ଟା କରିବି ଆଜିର କ୍ଲାସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣେଇବେ ଆଉ ଯଦି ପଲ୍ଲୀ ଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ ତାକି ମୁଁ ଯେତେବେଳେ ଯେଉଁ ଭିଡ଼ିଓ କରିବି ପାଠ ସମ୍ବନ୍ଧୀୟ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ କିଛି ପାଠ ଯଦି ଆପଣ ପଢ଼ିବାକୁ ଚାହୁଁଥାନ୍ତି କମେଣ୍ଟ ସେକ୍ସନରେ নিশ্চিত ভাবে আপনার জনাইবে পড়া তাহলে তো আগকু বড়া রুচি নমস্কার পুনি বেতবা পর ক্লাশ্রে সুন্দর গোটি আলোচনা নেই